ସାର୍ ମାସ୍କ ଆଉ ପିପି କିଟ୍ କେଳେଙ୍କାରୀ କଥା ବିରୋଧୀ ଅଭିଯୋଗ ଆଣୁଛନ୍ତି, କ'ଣ କହିବାକୁ ନେଇକି କ'ଣ ସାର୍ ଉପରେ ଅଛି ସବଜେକ୍ଟ ଉପରେ ଅଛି କରୋନା କିଟ୍ କେଳେଙ୍କାରୀରେ ଦଳ ପାଖରେ ଉତ୍ତର ଅଛି, ହେଲେ ସରକାରଙ୍କ ପାଖରେ ନାହିଁ। ଇଏ ହେଉଛି ତାର ପ୍ରମାଣ। ମହାମାରୀ ମହା ଘୋଟାଲା ନେଇ ଅର୍ଗସ୍ ପ୍ରତିନିଧିଙ୍କ ପ୍ରଶ୍ନର କିଛି ଏମିତି ଉତ୍ତର ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମହାମାରୀ ସମୟରେ ମହା ଦୁର୍ନୀତି ନେଇ ଅଭିଯୋଗର ଲମ୍ବା ତାଲିକା, ହେଲେ ସମସ୍ତ ଉତ୍ତରଦାୟିତ୍ୱ ନେଇଥିବା ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ ନିରଞ୍ଜନ ପୂଜାରୀଙ୍କ ମୁହଁରୁ ମିଳୁଛି ଧାଡ଼ିକିଆ ଉତ୍ତର। ଗତକାଲି ଶାସକ ଦଳର ସାଂସଦ ସସ୍ମିତ ପାତ୍ର ଦୁର୍ନୀତିକୁ ସଫା ସଫା ଫାଙ୍କି ଦେଇଥିଲେ। ମନ୍ତ୍ରୀସ୍ତରୀୟ କମିଟିର ମୁଖ୍ୟ ନିରଞ୍ଜନ ପୂଜାରୀ କିନ୍ତୁ ମୁହଁ ଖୋଲୁନାହାନ୍ତି, କହୁଛନ୍ତି ସବଜେକ୍ଟକୁ ଆସ। କରୋନା କେଳେଙ୍କାରୀ କ'ଣ ସବଜେକ୍ଟ ନୁହଁ? ସାଧାରଣ ଜନତାଙ୍କ ଝାଳବୁହା ଟଙ୍କାରେ ପରସେଣ୍ଟେଜ୍ କାରବାର କ'ଣ ସବଜେକ୍ଟ ନୁହଁ? କରୋନା ଯୋଦ୍ଧାଙ୍କୁ ଧୋକା କ'ଣ ସବଜେକ୍ଟ ନୁହେଁ? ସାର୍ ମାସ୍କ ଆଉ ପିପି କିଟ୍ କେଳେଙ୍କାରୀ କଥା ବିରୋଧୀ ଅଭିଯୋଗ ଆଣୁଛନ୍ତି, କ'ଣ କହିବାକୁ ନେଇକି କ'ଣ ସାର୍ ଉପରେ ସେପଟେ ଗତକାଲି ବିଜେଡିର ସଫେଇରେ କାଉଣ୍ଟର କରିଛି କଂଗ୍ରେସ, ପୁଣି ଥରେ ନୂଆ ତଥ୍ୟ ନେଇ ସରକାରକୁ ଘେରିଛି। ବାଇପାସ୍ ଏସ୍ଟି ଓ ଅଲ୍ଟ୍ରାସୋନିକ୍ ନେବୁଲାଇଜର ମେସିନ୍ କିଣିବା ପାଇଁ ସରକାର କିଭଳି ଅଧିକ ଦର ଥିବା କୋଟେସନ୍କୁ ବାଛିଛନ୍ତି ତାହାର ପ୍ରମାଣ ଦେଖାଇଛି ରାଜ୍ୟ କଂଗ୍ରେସ। 21 ମାର୍ଚ୍ଚ 2020ରେ ସ୍ପେରୋ ମେଡିକାଲ ସଲ୍ୟୁସନ୍ ନାମକ ସପ୍ଲାୟର କମ୍ପାନୀ ମେସିନ୍ ୟୁନିଟ୍ ପିଛା 58,000 ଟଙ୍କାର ଗୋଟିଏ କୋଟେସନ୍ ଦେଇଥିଲା, ଆଉ ଠିକ୍ ଏହାର ତିନି ଦିନ ପରେ 23 ମାର୍ଚ୍ଚ 2020ରେ ସେହି କମ୍ପାନୀ ପୁଣି ୟୁନିଟ୍ ପିଛା 75,000 ଟଙ୍କାର କୋଟେସନ୍ ଦେଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ମାର୍ଚ୍ଚ 25, 2020ରେ ଓଡ଼ିଶା ରାଜ୍ୟ ଔଷଧ ନିଗମ ଚଢ଼ା ଦରରେ ଅର୍ଥାତ୍ ମେସିନ୍ ୟୁନିଟ୍ ପିଛା 75,000 ଟଙ୍କା ହିସାବରେ 500 ମେସିନ୍ କିଣିବା ପାଇଁ 3,75,00,000 ଟଙ୍କାର ପର୍ଚେଜ୍ ଅର୍ଡର ଦେଇଥିଲା। ତେବେ ଦିଆଯାଇଥିବା କୋଟେସନରେ 500 ମେସିନ୍ ପାଇଁ ଅର୍ଡର କରିଥିବା ବେଳେ 32 ମେସିନ୍ ଦେବା ପରେ କମ୍ପାନୀ ମେସିନ୍ ଦେବାକୁ ମନା କରିଦେଇଥିବା କହିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ସେପଟେ 850 ଟଙ୍କାରେ ମିଳୁଥିବା ପିପି କିଟ୍କୁ ରାଜ୍ୟ ଔଷଧ ନିଗମ 1400 ଟଙ୍କାରେ, ଏସ୍ଏଚ୍ଜି ଗ୍ରୁପ୍ମାନେ 6.50 ବିକ୍ରି କରୁଥିବା ମାସ୍କକୁ 16 ଟଙ୍କାରେ କିଣିଛି ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ଚିରାଚରିତ ଉତ୍ତର ରଖିଛି ବିଜେଡି। ସେ ପ୍ରେସ୍ କନ୍ଫରେନ୍ସରେ ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁ ପ୍ରଶ୍ନଗୁଡ଼ିକୁ ଆମେ ପଚାରିଥିଲୁ ସେ ପ୍ରଶ୍ନର ସେ ଉତ୍ତର ରଖିନାହାନ୍ତି, ଆଉ ଯେଉଁ ଉତ୍ତର ଦେଇଛନ୍ତି ସେ ଉତ୍ତରଗୁଡ଼ିକ ଅର୍ଦ୍ଧସତ୍ୟ ବା ମିଥ୍ୟା ଉପରେ ଆଧାରିତ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ କଥା ଗତକାଲି ବିଜେଡ଼ିର ମୁଖପାତ୍ର ଉଠାଇଛନ୍ତି, ଆମେ କଂଗ୍ରେସ ଦଳ ପକ୍ଷରୁ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ପବ୍ଲିକ୍ ଡିବେଟ୍କୁ ଆସିବେ କି? କେଉଁ ଜାଗାରେ 7 ଦିନ ଭିତରେ ଯଦି କେହି ତା'ର ମେଟେରିଆଲ୍ ଡେଲିଭର କରିଦିଏ ତାକୁ 50% ଅଧିକା ପ୍ରାଇସ୍ ଦିଆଯାଏ, 15 ଦିନ ଭିତରେ ଡେଲିଭର କରିଲେ 25% ଅଧିକା ଦିଆଯାଏ, ତାହେଲେ ଯଦି ସେ କଥା ହେଉଛି ତାହେଲେ ସେ L1, L2, L3 କରିବାର କିଛି ମାନେ ନାହିଁ କୌଣସି ଟେଣ୍ଡରର। ଇଏ ସବୁ ଯେଉଁ କଥାଗୁଡ଼ିକର ପ୍ରଶ୍ନର ଉତ୍ତର, ଇଏ କଥାକୁ ଆମେ ରାଜ୍ୟ ସରକାରଙ୍କଠୁ ଆଶା କରୁଛୁ। ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀସ୍ତରୀୟ କମିଟି କେଉଁଭଳି ଭାବରେ ତାକୁ ଅନୁମୋଦନ କଲା, ତାହେଲେ ସେ ପାପରେ ପ୍ରଥମ ଭାଗିଦାର ତ ରାଜ୍ୟ ସରକାରଙ୍କର ମନ୍ତ୍ରୀସ୍ତରୀୟ କମିଟି। ସଂକ୍ରମଣ ସମୟରେ ଏଇଭଳି ବିଷୟକୁ ଆଣିକି ରାଜନୀତିକରଣ କରିବା ଉଚିତ ନୁହେଁ, ପରସ୍ପର କାଦୁଅ ଫିଙ୍ଗାଫିଙ୍ଗି ହେବା ଉଚିତ ନୁହେଁ। ଓଡ଼ିଶାରେ ମାସ୍କ କିଣିବାର ଏବଂ ଯେଉଁ ସ୍ଥିତିରେ ଇନ୍ସେଣ୍ଟିଭ୍ ଦିଆଯାଇଛି, ଇନ୍ସେଣ୍ଟିଭ୍ ଦିଆଯିବା ସମୟଟା ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟିଏ ସପ୍ତାହ ପରେ ହୁଏତ ଆମେ ତାଠୁ ବର୍ତ୍ତମାନ ଯେଉଁ ରେଟ୍ କହୁଛନ୍ତି ତାଠୁ ବି ଅଧିକ କମ୍ରେ ପାଇଥାନ୍ତୁ, କିନ୍ତୁ ବହୁ ମୂଲ୍ୟବାନ ଜୀବନ ଏବଂ ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି ଆମେ ସେମାନଙ୍କ ପାଇଁ ବିପଦ ସୃଷ୍ଟି କରିଥାଉ। ଗୋଟିଏ ମାସ୍କ ପରେ ମେସିନ୍ କିଣା କ୍ଷେତ୍ରରେ ରାଜ୍ୟ ରାଜକୋଷରୁ ଅର୍ଥ ତୋଷାରପାତ ହୋଇଥିବା ନେଇ ଅଭିଯୋଗ ଆସିବା ପରେ ଦୁର୍ନୀତିର ତାଲିକା ମଧ୍ୟ ଲମ୍ବି ଲମ୍ବି ଚାଲିଛି। ଅପେକ୍ଷା କେବେ ଉତ୍ତର ରଖୁଛନ୍ତି ରାଜ୍ୟ ସରକାର? ଭୁବନେଶ୍ୱରରୁ ସନ୍ତୋଷ ଜେନା, ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦର୍ଗଷ୍ଟ 18।